ଅନୁଭବ ବର୍ଷା ଓଡ଼ିଆ ଫିଲ୍ମର ସୁପରହିଟ୍ ଯୋଡ଼ି। ସୁପରଷ୍ଟାର ଅନୁଭବ ଏବଂ ସୁପରହିଟ୍ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ଏମିତି ସୁପରହିଟ୍ ଯୋଡ଼ି ଥିଲା, ଏତେ ସୁନ୍ଦର ତାଙ୍କର ଜର୍ଣ୍ଣି ଥିଲା ଫିଲ୍ମ ଦୁନିଆରେ ହେଉ। ତାପରେ ସେମାନେ ଭଲ ଉଭୟ ଉଭୟଙ୍କୁ ଭଲ ପାଇଲେ ଏବଂ ପ୍ରେମ ବିବାହ କଲେ ଏବଂ ଯୋଡ଼ିଟା ଏତେ ସୁପରହିଟ୍ ହେଇଥିଲା ବା ଯେମିତି ପରଦା ଭିତରେ ହେଉ, ପରଦା ପଛରେ ହେଉ, ଏତେ ସୁନ୍ଦର ଲାଗୁଥିଲା। ହେଲେ ଇଏ କ'ଣ ହେଇଗଲା? ଏମାନେ ନିଜ ନିଜ ବିରୁଦ୍ଧରେ ଏମିତି ଆଲିଗେସନ୍ ଆଣିଲେ ଏବଂ ଉଭୟ ଉଭୟଙ୍କୁ ଦୋଷ ଆରୋପ କଲେ ଏବଂ ଛାଡ଼ପତ୍ର ଆବେଦନ କଲେ। ଏବେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଯାଇ ତାଙ୍କ ଗାଁରେ ଏକାକୀ ନିଜ ମାଆଙ୍କ ପାଖରେ ରହୁଛନ୍ତି। ଏ କ'ଣ ସବୁ ଘଟିଗଲା? ଏମିତି ହୁଏ ପରିବାର ଭାଙ୍ଗିଲେ। ସୁପରଷ୍ଟାର ଅନୁଭବ ମହାନ୍ତି, ଯିଏକି ବର୍ଷା ପ୍ରିୟଦର୍ଶିନୀ ଆସିଲା ପରେ ତାଙ୍କ ଭାଗ୍ୟରେ ହେଇଥିଲା, ମାନେ ପୂର୍ଣ୍ଣବର ପୁରା ସମ୍ପତ୍ତି, ଯେମିତି ଲକ୍ଷ୍ମୀ ତାଙ୍କ ଭାଗ୍ୟରେ ଚଢ଼ିଥିଲେ। ସେ ଷ୍ଟାରରୁ ସୁପରଷ୍ଟାର, ସୁପରଷ୍ଟାରରୁ ସାଂସଦ, ହଁ, ତାପରେ କେନ୍ଦ୍ରାପଡ଼ା ନିର୍ବାଚନରେ ସେ ବିଜୟ ହୋଇ ଦିଲ୍ଲୀ ଯାଇଥିଲେ ଏବଂ ବିଜେଡ଼ିର ଆଗଧାଡ଼ିର ନେତା ହୋଇଥିଲେ। କିନ୍ତୁ ସାମାନ୍ୟ ଟିକେ କଳି ଏମିତି କରିଦେଲା ଯେ ସେ ତାଙ୍କ ଘରୁ ବିଦା ତ ହେଇଥିଲେ, ଫେରେ ସେ ତାଙ୍କ ପଦବୀ ବି ହରାଇ ପାରନ୍ତି। ଏବେ ତ ସାଂସଦ ଅଛନ୍ତି, କିନ୍ତୁ ତାଙ୍କର ଟୋଟାଲ ରାଜନୈତିକ କ୍ୟାରିୟର ଏବେ ପ୍ରଶ୍ନବାଚକ ଚିହ୍ନରେ ଅଛି। ସିଏ ଏବେ ବିଜେଡ଼ିରେ ଟିକେଟ୍ ପାଇବେ ନାହିଁ ବୋଲି ପ୍ରାୟତଃ 100% ସିଓର। ତାଙ୍କ ରାଜନୀତି କ୍ୟାରିୟର ପଳେଇଲା, ଫିଲ୍ମ କ୍ୟାରିୟର ପଳେଇଲା, ଲୋକଙ୍କ ଭଲ ପାଇବା ବି ପଳେଇଲା। କିନ୍ତୁ ଫେରେ ବି ଭଗବାନ ଚାହିଁଲେ ତାଙ୍କ ଉଭୟ ଉଭୟ ନିଜ ନିଜ ଦିଗରେ ଆଗେଇ ଯାଉଛନ୍ତି। ସମୟ ତ ଗଡ଼ି ଚାଲିଛି, ଦେଖାଯାଉ କ'ଣ ଘଟୁଛି। କିନ୍ତୁ ଏଇଭଳି ଭାବରେ ପରିବାର ଭାଙ୍ଗିଲେ ଏଇଭଳି ଭାବରେ ଘଟେ।